ଚାଲିଛେ ଭାଷାର ଆନ୍ଦୋଳନ। ହେଲେ ନିଜର ଭାଷାର ପ୍ରସାର ପ୍ରଚାର ଲାଗି ଅଣ୍ଟା ଭିଡ଼ିଛେ କୁଶଲି ଭାଷାର ଗବେଷଣା ପ୍ରତିଷ୍ଠାନ। ନିଜର ଅଞ୍ଚଳର ଲୁଚିଥିବାର ପ୍ରତିଭାକେ ସାମ୍ନାକେ ଆଣବା ଲାଗି ଆର୍ କୁଶଲି ଭାଷାର ପ୍ରଚାର ପ୍ରସାର ଲାଗି ମୂଳ ହେଇଛେ କୁଶଲି ଧନୁଯାତ୍ରା। ଦେଖୁନି ରିପୋର୍ଟ। ଦୁଲକୁଚେ ମଚାନ ଜମୁଚେ ମହାରାଜା କଂସଙ୍କ ରାଜଦରବାର। କୁଶଲି ଭାଷା ଆନ୍ଦୋଳନର ମାଧ୍ୟମ ପାଲଟିଛି କୁଶଲି ଧନୁଯାତ୍ରା। ନିଜର ଭାଷା ନେଇ ଧନୁଯାତ୍ରାର ମଜା ଉଠାଉଛନ୍ ଲୋକେ। ଇହାଦେ ନୂଆପଡ଼ାନେ ଚାଲିଛେ ମହାରାଜା କଂସଙ୍କର ରାଜୁତି ଆର୍ ଯାତ୍ରା ଦେଖ୍ବା ଲାଗି ଲୋକଙ୍କର ଭିଡ଼ ବିଲ୍ ଜମୁଛି। ନିଜର ଭାଷା ନେ ପଶ୍ଚିମ ଓଡ଼ିଶାର ନା କରା କଳାକାରମାନଙ୍କ ଦ୍ୱାରା ହେଉଥିବା ଧନୁଯାତ୍ରା ଗଲା 8 ବର୍ଷ ଧରିକିନା କୁଶଲି ଭାଷା ଗବେଷଣା ପ୍ରତିଷ୍ଠାନରୁ ସାଂସ୍କୃତିକ ରଙ୍ଗମଞ୍ଚଠାରେ ଆୟୋଜିତ ହେଉଛି। ଏ ବର୍ଷ ମଥୁରା ନୂଆପଡ଼ା ସହର ହୋଇଥିବାର ବେଳେ ତେଲିପଡ଼ା ଗୋପପୁର ପାଲଟିଛି। କରୋନା କଟକଣା ଲାଗି 2 ବର୍ଷ ଋତୁରୁ ଯାତ୍ରା ହେବା ଲାଗି ବନେ ଖୁସ୍ ଥିବାର କହିଛନ୍ ଦର୍ଶକମାନେ। ଏ 2 ବର୍ଷ ପରେ ନୂଆପଡ଼ାରେ କୋଭିଡ ପରେ ପରେ ଯେନ୍ କୁଶଲି ଧନୁଯାତ୍ରା ହଉଛେ, ମୁଇଁ ମୋର ଫ୍ୟାମିଲି ସାଙ୍ଗେ ଆସିଛେ। ମତେ ବହୁତ ଭଲ ଲାଗୁଛେ। ଏକ ତ ମୀନା ବଜାର ଅଛେ, ମୋର ଛୋଟ ଛୁଆ ଗୋଟେ ବି ଅଛେ, ବହୁତ ଏନ୍ଜୟ କରୁଛେ। ତାର ପରେ ଇନ ଯେନ୍ ଆମର ନିଜର ଲୋକବାକ ବି ବହୁତ, ଯେନ୍ ମୋର ଫ୍ରେଣ୍ଡସ ମାନକେ ବି ମୁଇଁ ଭେଟିନି ପାରିଥାଇ ବହୁତ ବର୍ଷ ତଳେ। ତ ଏବେ ଇତାର ଥ୍ରୁରୁ ମୁଇଁ ମୋର ସାଙ୍ଗ ମାନକେ, ମୋର ଟିଚର୍ସ ମାନକେ ବି ଭେଟି ପାରୁଛନ୍, ଯେ ମତେ ବହୁତ ଭଲ ଲାଗୁଛେ। ସେ କୁଶଲି ମହାନ ଭାଷାର ପ୍ରଚାର ପ୍ରସାର କରବାର ଲାଗି ଆମର ଗୋଟେ ଉଦ୍ଦେଶ୍ୟ, କୁଶଲି ଏଇ ଧନୁଯାତ୍ରା ମହୋତ୍ସବଟା ଗୋଟେ ମାଧ୍ୟମ, ଯେହେତୁ ଭାଷା ସାହିତ୍ୟ ପ୍ରସାର କରବାର ଅଛି ଆମକୁ, ଏଇଟା ହଉ ଏବଂ ଲୋକ ଏତେ ପ୍ରତିଭା ସାମ୍ନାକେ ଆସୁନ୍। ସେଥିର୍ ଲାଗି ସମସ୍ତଙ୍କର ବିଚାର, ଯେତେ ଆମର ବୁଦ୍ଧିଜୀବୀ ଅଛନ୍, ଶିକ୍ଷାଜୀବୀ ଅଛନ୍, ଆଇନଜୀବୀ ଅଛନ୍, ସମସ୍ତଙ୍କର ଭାବନା ହେଲା, ବିଶ୍ୱାସ ହେଲା ଯେ ଧନୁଯାତ୍ରା ହଉ, ଏଇଟା ଗୋଟେ କୁଶଲି ଭାଷାର ଆନ୍ଦୋଳନ। 2 ବର୍ଷ ଯେନ୍ ଲଗାତାର ଧନୁଯାତ୍ରା ବନ୍ଦ ରହିଲା, ତାର ପରେ ଏଇ ଯେନ୍ ଧନୁଯାତ୍ରାଟା ହଉଛେ, ଏଟା ଆଜି ଆପଣମାନେ ଦେଖିପାରବେ, ଏ ଭିଡ଼ କେ ଦେଖିକରି ଜାଣିପାରବେ କି ଏଟା ଗୋଟେ ତିହାର ପରା ଲାଗୁଛି। ଇ ବଛର କୁଶଲି ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛେ ମୀନା ବଜାର। ଭିନ୍ ଭିନ୍ ରକମ ରକମର ଷ୍ଟଲ ପଡିଥିବାର ବେଳେ ଖାଇବା ଷ୍ଟଲ ଆର୍ ଛୋଟ ଛୁଆମାନଙ୍କ ଲାଗି ଆଇଥିବାର ଦୋଳି ଯାତ୍ରାକେ ଆହୁରି ଅଧିକା ଆକର୍ଷଣୀୟ କରୁଛେ। ସିଆଡ଼େ କୁଶଲି ଧନୁଯାତ୍ରାକେ ପ୍ରଶଂସା କରବାର ସଙ୍ଗେ ମାର୍ଗୁଡ଼ା ମହୋତ୍ସବକେ ଫେର ଥରେ ଚାଲୁ କରବା ଲାଗି ଦାବି କରିଛନ୍ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆମେ କୋଶଲ ଭାଷାରେ ଆମେ କିଛି ଲୋକ ମିଶିକିରି, ବହୁତ କମ୍ ସଂଖ୍ୟକ ଲୋକ ମିଶିକିରି ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ ଯେ ଆମର କୁଶଲି ଭାଷାକେ କେନ୍ଦ୍ରରେ ଆମେ ଟିକେ ଆଗ୍କେ ବଢ଼ାମା ଆର୍ ଆମର ଅଞ୍ଚଳର ଛୋଟ ଛୋଟ କଳାକାର, ଛୋଟ ରୁ ବଡ଼ ସବୁ କଳାକାରକେ ନେଇକିରି ଆମେ ସାମିଲ କରମା ଆର୍ ଆମର ସେମାନଙ୍କୁ ଆମର ଭାଷା ପ୍ରତି ଟିକେ ଆକୃଷ୍ଟ କରବାର ଲାଗି ଆମେ ଚେଷ୍ଟା କରିଥିଲୁ ଆର୍ ଆଜି ଆପଣମାନେ ଦେଖୁଥିବେ ଆମକୁ କେନ୍ ପ୍ରକାର ସମର୍ଥନ ମିଳୁଛେ। କେତେ ନି କେତେ ଔଷଧ ଲାଗୁଛେ, ଆନନ୍ଦ ଲାଗୁଛେ, ଖୁସ ଲାଗୁଛେ ଯେ ଏତିକି ଲୋକ ଗଦା ହେଇଛନ୍। ଏ ଭାଷା ମା ଆମର ଶିକାଲା ଭାଷା, କୁଶଲି ଭାଷା, ସେଇ ଭାଷାରେ ଧନୁଯାତ୍ରା 8 ବର୍ଷ ହେଲାନ ହଉଛେ। ଆଉ ଇ 8 ବର୍ଷ ଏନ୍ତା ଏକା ଇ ଅଞ୍ଚଳର ଲୋକମାନେ କୁଶଲି ଭାଷାକେ ସମ୍ମାନ ଦଉଛନ୍। ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ଗୋଟେ ଗୋଟେ ନିଆରା ପରମ୍ପରା ଯେ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ମାତ୍ର ଧନୁଯାତ୍ରା ନୂଆପଡ଼ାରେ ଯେନ୍ଟା ଆୟୋଜନ ହେଉଛି ଦୀର୍ଘ 8 ବର୍ଷ ଧରି ମୋର ଭାଇମାନଙ୍କର ଅକ୍ଲାନ୍ତ ପରିଶ୍ରମରେ, ନୂଆପଡ଼ାବାସୀଙ୍କର ଅକ୍ଲାନ୍ତ ପରିଶ୍ରମରେ ଯେନ୍ ଆୟୋଜନ ହେଉଛେ, ନିଜର ଭାଷାକେ, ନିଜର କଲଚର୍କେ, ନିଜର ଐତିହ୍ୟ ପରମ୍ପରାକେ ରଖବାର ଯେନ୍ ପ୍ରୟାସ କରାହଉଛେ, ମୁଁ ନିଶ୍ଚିତ ରୂପରେ ତାଙ୍କୁ ଧନ୍ୟବାଦ ଦେବି। ଆମର ମଧ୍ୟ ମାରାଗୁଡ଼ା ଉତ୍ସବ ଆୟୋଜନ ହେବାର କଥା, କିନ୍ତୁ ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନ ତାକେ ଆୟୋଜନ ନେଇ କରବାର, ଆଜି ମହାରାଜ କଂସ ଦରବାରରେ ସେସବୁ ଆଲୋଚନା ହେଇଛେ। କୁଶଲି ଭାଷା ଆନ୍ଦୋଳନର ମାଧ୍ୟମ ପାଲଟିଛେ ନୂଆପଡ଼ାର କୁଶଲି ଧନୁଯାତ୍ରା। ନିଜର ଭାଷା ନେଇ ଧନୁଯାତ୍ରା ହେବା ଲାଗି ଲୋକମାନେ ଭିଡ଼ ଜମେଇଛନ୍। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।